नमस्कार, फेस टू फेस को स्वागत। मुँ रश्मिता दास। किछि वर्ष मध्यरे स्वास्थ्य सेवा क्षेत्र रे होईछि व्यापक परिवर्तन। भित्तिभूमि बढ़ी आउ ता सहित वृद्धि पाई त्वरित सेवार रूपरेख। आधुनिक ज्ञानकौशल व्यवहार करी हेउछि विरल अस्त्रोपचार। हेले कोरोना स्थिति और तापर नुआ नुआ रोगर जीवाणु और भूताणु सृष्टि करी नुआ चैलेंज। एने आज आलोचना आम सहित अच्छा IMS एंड सम हॉस्पिटल डीन डाक्टर संघमित्रा मिश्र। मैडम आपको स्वागत कर। किछि वर्ष हला देखिया को मिली रोगर संख्या बढ़ुची, रोगी संख्या मध्य बढ़ुची। हॉस्पिटल डीन भाव में आपण यार कारण कौन भावुंत? प्रथम कथा तो मुझे आम मानकर एबे रोग रोगी मानकर हॉस्पिटल को आसवाक सुविधा बहुत बढ़ी। आम 108 आंबुलांस रो सिस्टम अच्छी, प्लस लोक मानकर अवेयरनेस भी बढ़ी, सचेतनता बढ़ी, जो से माने आसुचंती डाक्तरखाना को। डाक्तरखाना रो नंबर भी बढ़ी, डाक्तरंकर नंबर भी बढ़ी, जो रोग डिटेक्शन हबार भी आम पद्धति सब इम्प्रूव करी। से रोगी मैंने आसुचंती बा नंबर ऑफ डिजीज आम जानी पारुचे, सेटा गोटे जिनस। आउ गोटे जिनस मु कहिबी जे आमर आगुरु जेमती नेचर सहित आम जो नेचुरल प्रोसेस से जिनस गुड़ाक आम जमी अनुभव करुले तार प्रभाव आम उपर थिला। एबे आम जो सब साइंस ना रे आम बहुत गुड़े अनसाइंटिफिक बा अननेचुरल जिनस अडॉप्ट करुचे, जो थरे आमर लाइफस्टाइल हो, आमर खाइबा पद्धति हो, आमर आचरण हो, स्लीप पैटर्न हो, सब गुड़ा आम वर्तमान नेचर विरुद्ध करुचे, जो थरे रोग हबार निश्चित रोग हम नेचर एगेंस्ट गले निश्चित रोग हम निश्चित रोग हम। मैडम जमी आप कहले तेल कौन करे रोगी संख्या कमी बो? बा अन्य अर्थ में पचारे एमती कौन करे अधिक लोक असुस्थ हे ना कौन कर सब थे आम आडल्ट्रेसन रोच खाद्य आडल्ट्रेसन रोचे आमर आज देखूँ आजिकल आमर हाइब्रिड आम जिन यूज करे इनसेक्टिसाइड आम यूज करे प्लस ये सब जिनस आम निहाती भाव में करे जोटा आग काल नाला तो आमर आक्सेसबिलिटी ना कन्वीनियंस ना ये सब जिनस आम करे। आउ गोटे जिनस हूँ आमर भारत गोटे लोक बहुल देश हो आमर सब बेले आम प्रिभेन्टिव स्ट्राटेजी को आम इम्पोर्टेन्स दबा, आम केमती रोग प्रिभेन्ट करवा से सचेतनता हेल्थ एजुकेशन यहाँ गोटे बहुत इम्पोर्टेन्ट जोटा पार्ट एंड पार्सल आम स्कूल समय दरकार। समस्ते जानवा दरकार आम करणीय कर्म कौन अकरणीय कर्म कौन सो सहीटा को आउतापर आम गोटे बालान्स रहा दरकार जे आमको इच्छा कौन होमर कौन करवा उचित। सो आमर माइंड को ब्रेन कंट्रोल करवा उचित, आम बर्तमान बहुत जगह मैं माइंड कंट्रोल कर ब्रेन को तो से जिनसटा को आम पिलादिन पाला से जिनसटा को आमको बतेवाक पड़ो। तो बर्तमान आप कहते मुख्य कारण हूँ खाद्य जीवनधारा जमी आप कहले जदि आजिकल मोबाइल लोक रोच्च मुवि देखुं आपणकर जो अच्छी ओटीटी प्लाटफर्म देखुं तो आपड़ जदि सफिसीयंट समय शोबे ना शोवा सहित आम इम्युनिटी जड़ित तो आपड़ी सफिसीयंट टाइम शोबे जितेबाला मनीषर उठवा कथा ब्राह्म मुहूर्त चारिटा बेलू आम शोवाक जा आम देह सूर्यकिरण पड़बन आम एसी गाड़ी में जा गोटे क्लोज डोर भितर आम नेचर सहित आजिकल पिला देखिए मटी देह लगे से मैंने बाहर चलिए गाड़ी भितर जी क्लासरूम भितर बस एसी रूम भितर बस विटामिन डी सूर्यकिरण पड़े विटामिन डी आसर केमी इम्यूनिटी पिलांकर डेवलप करूना तो आप कहते कि जो माटी सहित तो नेचर सहित तो जो रहा कथा से आजिकल लाइफस्टाइल पिला दौना निश्चित भाव तो ये कारण अच्छे रोग बढ़ेबार निश्चित आउता बहुत आम खाली रोग जे फिजिकल डिजीज आम कहानी रोग को जमी WHO डिफाइन करेल्थ डिफाइन कर स्पिरिचुआल मेंटल सोशियाल गोटे कंपोनेंट रोचे हेल्थर तो से गुड़ा जदि आमर न रमें आजिकल आम बहुत मनोलोग चलते आप देखिए पाख रूम पिलाटी बस दीज फोन कथ होना जाकि मुहां मुहे कथान से पाखे पाखे बस चैटिंग चलती सो से कह गए मनोलोग से डायलग नुहे एकुटिया चैटिंग जो जिनस सेमती आप
ଯାହା ଦେଖେଇଲା ଟିଭି ଆପଣଙ୍କୁ, ଆପଣଙ୍କର ଆଗରୁ ଆମେ ଗୋଟେ ଗୀତ ଶୁଣୁଥିଲେ ସେ ଅନୁସାରେ ଆମର ଗୋଟେ ଇମାଜିନେସନ୍ ରହୁଥିଲା, ତ ଆମର ମେଣ୍ଟାଲ ପାୱାରଟା ଇମ୍ପ୍ରୁଭ୍ ହେଉଥିଲା। ଏବେ ଯାହା ଆମକୁ ଦେଖାହେଉଛି ଆମେ ସେଇଟା ଦେଖୁଛେ। ଆଉ ଗୋଟେ ବଡ଼ ସମସ୍ୟା ରହୁଛି ଯେଉଁଟା ହେଉଛି ରଙ୍ଗ ମିଶା ଖାଦ୍ୟ। ଆମେ ଦେଖୁଛେ ଏବେ ବହୁତ ଜାଗାରେ ଆମେ ଦେଖୁଛୁ ରଙ୍ଗ ମିଶା ଖାଦ୍ୟ ଖାଉଛନ୍ତି। ୟାକୁ ୟାକୁ ବି କ'ଣ ଅଟକେଇବା ଅଟକେଇ ହେଇପାରିବ କି ଏଇଟା, ନାଇଁ ୟାକୁ ଅଟକେଇବା ସହଜ ନୁହେଁ ଏତେ ଲାଗୁଛି ଏବେ? ନାଇଁ ଆମେ ତ କେବେ ବି ପାସିମିଷ୍ଟିକ ହେବାନି, ସମ୍ଭବ ନିଶ୍ଚିତ। ବହୁତ ଚେଞ୍ଜେସ୍ ଆସିଲାଣି। ମୁଁ ଯେମିତି କହିଲି ଆୱାରନେସ୍, ପିଲାଦିନରୁ ଆୱାରନେସ୍, ଖାଲି ତ ଆୱାରନେସ୍ ଆମେ କହିଲେ ହେବନି, ୱି ଲିଭ୍ ବାଇ ଏକ୍ଜାମ୍ପଲ୍। ଯଦି ଗୋଟେ ଡିନ୍ ଭାବରେ ମୋର ଚାଲିଚଳନ ବା ମୋର କଥାବାର୍ତ୍ତା ବା ମୋର ଲାଇଫ୍ ଷ୍ଟାଇଲ୍ ଯଦି ମୁଁ ଚେଞ୍ଜ କରିବିନି ଆଉ ମୁଁ ଏକ୍ସପେକ୍ଟ କରି ମୋର MBBS ଷ୍ଟୁଡ଼େଣ୍ଟ ସେଇଭଳିଆ କରିବେ, ହେଇପାରିବନି। ସୋ ୱି ଶୁଡ୍ ବି ରୋଲ୍ ମଡ଼େଲ୍। ଯେଉଁମାନେ ଯେଉଁ ଯେଉଁ ପୋଜିସନ୍ରେ ଶିକ୍ଷକଙ୍କଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ରୋଲ୍ ମଡ଼େଲ୍ ହେବା ଉଚିତ, ତାହେଲେ ଯାଇକି ତା'ର ଉପକାରିତାଟା ଦେଖାଯିବ, ତା'ର ପ୍ରଭାବଟା ନେକ୍ସଟ ଜେନେରେସନ୍ ଉପରେ ପଡ଼ିବ। ଯାହା ତ ଆମେ ହାର୍ମ ବା ନଷ୍ଟ କରିଦେଇଛୁ କରିଦେଇଛୁ, ତାକୁ ତ ବହୁତ ବେଶୀ ଅଣ୍ଡୁ କରିହେବନି, କିନ୍ତୁ ଆୱାରନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ସେଇଟା ନ୍ୟାସନାଲ୍ ଏଜୁକେସନ୍ ପଲିସିଠୁ ଆରମ୍ଭ କରିକି ହେଲ୍ଥ ପଲିସିଠୁ ଆରମ୍ଭ କରିକି ସବୁଥିରେ ରହିବା ଦରକାର, ଆଉ ମୁଁ ଭାବୁଛି ସେ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ମ୍ୟାଡ଼ାମ୍, ଆପଣ ଡକ୍ଟର ମଧ୍ୟ, ଆପଣ ଜଣେ ମା ମଧ୍ୟ, ପିଲାଙ୍କୁ ଏଇ ଯେଉଁ ବାହାର ଖାଦ୍ୟ ଖାଇବା ଏହାକୁ ମନା କରିବା, ବା ଘରେ ମଧ୍ୟ ଆମେ ଦେଖିଛୁ ବହୁତ ସମୟରେ ମା ମାନେ କିଛି ବି ନୁଡ଼ଲ୍ସ ତିଆରି କରିକି ଦେଇଦେଉଛନ୍ତି, ଇନ୍ଷ୍ଟାଣ୍ଟ ଫୁଡ଼୍ ତିଆରି କରିକି ଦେଇଦେଉଛନ୍ତି, ପିଲାମାନେ ମଧ୍ୟ ଜିଦି କରୁଛନ୍ତି, ଆଗ୍ରହ କରୁଛନ୍ତି ଖାଇବା ପାଇଁ, ତ ପିଲାଙ୍କୁ ଯେଉଁ କୁହନ୍ତି ଆକଟ କରିବା ସହଜ କି ମା ମାନଙ୍କ ପାଖରେ? ପୁରାପୁରି ଆକଟ କରିବା ତ ସମ୍ଭବ ନୁହେଁ, କିନ୍ତୁ ଆମେ ସବୁବେଳେ ଗୋଟେ ସ୍କୋପ୍ ଦେବା ପିଲାଙ୍କୁ। ଲାଇକ୍ ପିଲାଙ୍କୁ ଯଦି ଗୋଟେ ବର୍ଗର କାହାକୁ ଭଲ ଲାଗୁଛି, ପିଜ୍ଜା କାହାକୁ ଭଲ ଲାଗୁଛି, ଆମେ ପୁରାପୁରି ବନ୍ଦ କରିଦେବା, କାରଣ ମାର୍କେଟ ସେଟା ଆଭେଲେବୁଲ, ତାଙ୍କ ସାଙ୍ଗସାଥି ଖାଉଛନ୍ତି। ଆମେ ତାଙ୍କୁ ଏହା କହିପାରିବା ଯେ ସପ୍ତାହରେ ତୁମେ ଗୋଟିଏ ଦିନ ବା ଦୁଇ ସପ୍ତାହରେ ଗୋଟିଏ ଥର ଖାଇବ, ଆଉ ମାଆମାନଙ୍କୁ ବା ପରିବାର ଫ୍ୟାମିଲି ମେମ୍ବରଙ୍କୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ବୟସ ସାଙ୍ଗେ ସାଙ୍ଗେ ଆମେ ଧୀରେ ଧୀରେ ପରିବାପତ୍ର ଖାଇବା ଆରମ୍ଭ କରିଛେ। ମୋ ପିଲାଦିନେ ବି ମୁଁ ମନେ ଅଛି, ମୁଁ ଗୋଟେ ଭେଜିଟେରିଆନ୍ ମଣିଷ, ମୋ ପିଲାଦିନେ ମୋ ମନେ ଅଛି ମୁଁ ବି ଅନେକ ପରିବା ଖାଇବାକୁ, ଆଳୁ ଖାଇବାକୁ ହିଁ ଆମକୁ ଭଲ ଲାଗୁଥିଲା। ତ ଛୋଟ ପିଲା ଧୀରେ ଧୀରେ ସେଇଟା ଡେଭଲପ୍ କରିବ ଯଦି ଆମେ ଫ୍ୟାମିଲିରେ ସେଇଟା କରିବା। ଆମେ ଆଉ ଗୋଟେ ବଡ଼ ଜିନିଷ, ସପ୍ତାହରେ ନିଶ୍ଚିତ ସମସ୍ତେ ବସିକି ଗୋଟିଏ ଥର ଏକାଠି ଖାଇବା ଦରକାର, ନିଶ୍ଚିତ। ଯଦି ବାପା ମାଆ ଦୁଇ ଜଣ ବି ଚାକିରି କରିଛନ୍ତି, ସେଇଟା ଗୋଟେ ସବୁଠୁ ଭଲ ସମୟ ଯେଉଁଥିରେ ଆମେ ପରିବାର ବର୍ଗ ପରସ୍ପରକୁ କନେକ୍ଟ କରୁଛେ, ଆଉ ସେହି ସମୟରେ ଆମେ ଯାହା ପିଲାଙ୍କୁ କହୁଛେ ବା ଯାହାକୁ ପିଲାଙ୍କୁ ବତାଉଛେ ସେଇଟା ବହୁତ ସୁଦୂର ପ୍ରସାରୀ ତା'ର ପ୍ରଭାବ ରହିଛି ପିଲା ସେଇଟା। ଏଇଠି ମ୍ୟାଡ଼ାମ୍ ଆମେ ଦେଖିଛୁ ଆଜିକାଲିର ପିଲାମାନଙ୍କର ଇମ୍ୟୁନିଟି ପାୱାର ଏତେ ଡେଭଲପ୍ କରୁନି, ବହୁତ ଜଲ୍ଦି ଆମେ ଦେଖୁଛୁ ପିଲାମାନଙ୍କୁ ଥଣ୍ଡା କାଶ ବା ବିଭିନ୍ନ ରୋଗ ମଧ୍ୟ ରହୁଛି। ତ କେଉଁଠି ନା କେଉଁଠି ଆମେ ଏଇ ଯେଉଁ ଲାଇଫ୍ ଷ୍ଟାଇଲ୍କୁ ଆଡପ୍ଟ କରୁଛୁ, ପିଲାମାନେ ଲେଟ୍ରେ ଉଠିବା, ଲେଟ୍ରେ ବ୍ରେକ୍ଫାଷ୍ଟ କରିବା, ଲେଟ୍ରେ ଖାଇବା, ଲେଟ୍ରେ ଶୋଇବା, ତ ଏଇଟା ଗୋଟେ ମୁଖ୍ୟ କାରଣ ଅଛି ବର୍ତ୍ତମାନର ଡିଜିଜ୍ ବଢ଼ିବାରେ। ନିଶ୍ଚିତ ଏବେ ସବୁଠୁ ବଡ଼ ଡିଜିଜ୍ ହେଉଛି ଆପଣଙ୍କର ଓବେସିଟି। ଓବେସିଟି ହେଉଛି ଆପଣଙ୍କର ସେଇ ଯେଉଁ ମଝି ବିଟୁଇନ୍ ମିଲ୍ସ ଖାଇବା, ଆପଣ ଯଦି ରାତିରେ ଚାହିଁକି ରହିଲେ ଆପଣ ଭୋକ ଲାଗିବ, ନିଶ୍ଚିତ ପିଲା ଖାଇବେ ଆଭେଲେବୁଲ୍, ଯାହା କୁକିଜ୍ କାଜୁ କିସମିସ୍ ଯାହା ଆଭେଲେବୁଲ୍ ହେଲା ତାଙ୍କୁ ଖାଇଲେ। ଆମର ଆଗରୁ ଥିଲା ଯେ ସୂର୍ଯ୍ୟାସ୍ତ ପରେ ଖାଇବା କଥା ନୁହେଁ, ଆଣ୍ଡ ଇଟ୍ ସାଇଣ୍ଟିଫିକାଲି ପ୍ରୁଭନ୍, ଇଟ୍ ଇଜ୍ ସାଇଣ୍ଟିଫିକାଲି ପ୍ରୁଭନ୍, କାରଣ ଆମର ମେଟାବଲିଜିମ୍ କମିଯାଉଛି, ଆମେ ଯେତେବେଳେ ଶୋଇ ପଡ଼ୁଛେ ଆମର ସେତେବେଳେ ମେଟାବଲିଜିମ୍ ନାହିଁ। ତ ସେହି ସମୟରେ ଆମେ ଯଦି ଯାହା ଖାଦ୍ୟ ଖାଇବା ସେଇଟା ସବୁତକ ଆପଣଙ୍କ ଦେହରେ ଫ୍ୟାଟ୍ ହେଇକି ଲାଗିବ, ତ ସେଥିପାଇଁ ଆମର ସୂର୍ଯ୍ୟାସ୍ତ ପରେ ଖାଇବାର ବିଧି ନଥିଲା। କିନ୍ତୁ ଆମେ ଏବେ ରାତିରେ ଚାହିଁବା ଦ୍ୱାରା ଖାଉଛେ, ଆମେ ବ୍ରେକ୍ଫାଷ୍ଟ ମିସ୍ କରୁଛେ, ଯେବେ ଆମର ସବୁଠୁ ମ୍ୟାକ୍ସିମମ୍ ମେଟାବଲିଜିମ୍ ହେଉଛି ଆର୍ଲି ପାର୍ଟ ଡେର, ଯେତେବେଳେ ଆମେ ଷ୍ଟାର୍ଟ କରୁଛେ ସେହି ସମୟରେ ଆମେ ସେ ଖାଦ୍ୟଟା ମିସ୍ କରୁଛେ। ଲଞ୍ଚରେ ଗୋଟେ ହେଭି ଫୁଡ଼୍ ଖାଉଛେ, ତା'ପରେ ପୁଣି ରାତିରେ ଖାଉଛେ ହେଭି, ଡେରି ରାତିରେ ଖାଉଛେ, ଡେରି ରାତିରେ କହିଲେ ଆପଣଙ୍କର ଏସିଡ଼ିଟି, ରିଗର୍ଜିଟେସନ୍, ବହୁତ ପ୍ରକାର ଡିଜିଜ୍ ତା'ର ରହୁଛି। ଓବିସିଟି ତା'ର ଏକ ମୁଖ୍ୟ କାରଣ ଏଇଭଳିଆ ଲାଇଫ୍ଷ୍ଟାଇଲ୍ର, ଆଉ ଓବିସିଟି ହେଉଛି ଆପଣଙ୍କର ସବୁଠୁ ବଡ଼ ରୋଗ। ଆପଣ ଦେଖିବେ କୋଭିଡ଼ ସମୟରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ଯେଉଁ ହେଇଛି ଯେଉଁ ଲୋକମାନଙ୍କର, ବହୁତ ଜଣ ଓବିଜ୍ ଥିଲେ ବା ମୋଟା ଥିଲେ। ଏବେ ମ୍ୟାଡ଼ାମ୍ ଆମେ ମଧ୍ୟ ବହୁତ ଥର ଦେଖିବାକୁ ପାଇଛୁ ଯେ ବହୁତ ୟଙ୍ଗ୍ ଏଜ୍ରେ ଛୋଟ ଛୋଟ ପିଲାମାନେ କୁହନ୍ତୁ ବା 16-17 ବର୍ଷ ପିଲାମାନେ କୁହନ୍ତୁ, ତାଙ୍କୁ ବ୍ଲଡ଼୍ ପ୍ରେସର୍ ହେଉଛି, ସେମାନଙ୍କୁ ଡାଇବେଟିସ୍ ହେଉଛି, ତ ୟାର କାରଣ କ'ଣ? ଏଇ ଯେଉଁ ଲାଇଫ୍ଷ୍ଟାଇଲ୍ ବା ଯେଉଁ ପ୍ରକାର ଫୁଡ଼୍ ହ୍ୟାବିଟ୍ ସେମାନେ ରଖିଛନ୍ତି ସେଇଟା, ନା ଆଉ କିଛି କାରଣ ଭାବୁଛି? ନିଶ୍ଚିତ ଗୋଟେ ଲାକ୍ ଅଫ୍ ଏକ୍ସରସାଇଜ୍ ଗୋଟେ ନମ୍ବର ୱାନ୍ କାରଣ, ଅଧିକା ଖାଇବା ମେଟାବଲିଜିମ୍ ନହେବା 2 ନମ୍ବର କାରଣ, ଆଡଲ୍ଟରେସନ୍ ଆମ ଖାଦ୍ୟରେ ସବୁ ପ୍ରକାର ଆଡଲ୍ଟରେସନ୍ ଅଛି ସେଟା ଆଉ ଗୋଟେ କାରଣ। ତା'ପରେ ଆଉ କହିବି ଯେ ଆପଣଙ୍କୁ ମୁଁ ଗୋଟେ ଏଇ ସମୟରେ ବ୍ରେଷ୍ଟ ଫିଡ଼ିଙ୍ଗ ଉପରେ କହିବି, ପିଲାମାନଙ୍କର ରୋଗମୁକ୍ତ ରଖିବା ପାଇଁ
କମ୍ପ୍ଲିଟଲି 2 ବର୍ଷ ଯାଏ ମାଆମାନେ ସ୍ତନ୍ୟପାନ କରିବା ଦରକାର। ଆଉ ଗୋଟେ ଆପଣଙ୍କର ଆର୍ଲି ଏକ୍ସପୋଜର୍ ଟୁ ମଦର୍ସ ମିଲ୍କ ନ ଦେଇକି ଆର୍ଲି ଏକ୍ସପୋଜର୍ ଟୁ କାଉଜ୍ ମିଲ୍କ ହେଲେ ବି ଡାଇବେଟିସ୍ ହେବ। ବିଫୋର୍ 2 ଇୟର୍ସ ଆମେ ପିଲାକୁ କାଉଜ୍ ମିଲ୍କକୁ ଏକ୍ସପୋଜ୍ କରିବା କଥା ନୁହେଁ। ତ କୋଲୋଷ୍ଟ୍ରମ୍ ଯେଉଁ ଜିନିଷ ଅଛି, ମଦର୍ସ ମିଲ୍କ ଯେଉଁ ଜିନିଷ ସବୁ ଅଛି, ଯେଉଁଟା ପିଲାକୁ ଲାଇଫ୍ ପୁରା ଜୀବନ ଯାକ ହେଲ୍ଦି ରଖିଥାଏ। ତ ଏଇଠି ମ୍ୟାଡ଼ାମ୍ ବି ବହୁତ ଲୋକ ଭାବନ୍ତି କି 6 ମାସ ପର୍ଯ୍ୟନ୍ତ ତ ଡକ୍ଟର କୁହନ୍ତି କି ମଦର୍ସ ମିଲ୍କ ମାନେ ଫିଡ୍ ଆପଣ ଆଭେଲେବଲ୍ କରାନ୍ତୁ, କିନ୍ତୁ ଆଫ୍ଟର ଦ୍ୟାଟ୍ ଆପଣ ଯାହା ବି 1 ଇୟର୍ ପରେ ଯାହା ବି ଦେଇପାରିବେ। ତ ପିଲା 2 ଇୟର୍ସ ପର୍ଯ୍ୟନ୍ତ ମଦର୍ ମିଲ୍କ ଉପରେ ଡିପେଣ୍ଡେଣ୍ଟ ରହିବ, ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଆବସଲ୍ୟୁଟ୍ ବ୍ରେଷ୍ଟ ଫିଡିଂ ରହିବ। 6 ମାସରେ ଆପଣ ୱିନିଂ କରିବେ ଯେ, କାରଣ ପିଲାକୁ ସେତିକି ସଫିସିଏଣ୍ଟ ହେବନି, ସେଥିପାଇଁ ବାହାର ଜିନିଷ ଆପଣ ଖେଚେଡ଼ି ଫେଚେଡ଼ି ଯାହା ଦେଲେ, କିନ୍ତୁ ତା ସହିତ ମଦର୍ସ ମିଲ୍କ ବି ରହିବ ଆଟଲିଷ୍ଟ କେତେ ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ କୁହାହେଉଛି ଆଟଲିଷ୍ଟ ୱାର୍କିଂ ମଦର୍ ମାନଙ୍କୁ ତ ନାଇଟ୍ ଫିଡିଂ ନିଶ୍ଚିତ, ଆଟଲିଷ୍ଟ ନାଇଟ୍ ଫିଡିଂଟା ତ ରଖିବେ। ଆଉ ସରକାର ବି ଏଇଭଳିଆ ଆଣିବା କଥା ନୀତି, ମାଆ ମାନଙ୍କୁ ସେଇଭଳିଆ ନାଇଟ୍ ଡ୍ୟୁଟି ଦେବା କଥା ନୁହେଁ ଯେଉଁମାନେ ଅଛନ୍ତି, ସୋ ଦେଟ୍ ପିଲା ଯଦି ଗୋଟେ ଲାକ୍ଟେଟିଂ ମଦର୍ ୱାର୍କିଂ ମଦର୍ ଅଛି, ତାକୁ ଆମେ ନାଇଟ୍ ତ ମିନିମମ୍ 2 ଇୟର୍ସ ପର୍ଯ୍ୟନ୍ତ ନିହାତି ଭାବେ ଆବଶ୍ୟକତା ଅଛି ଗୋଟେ ହେଲ୍ଦି ପିଲାର, ଗୋଟେ ବେଟର୍ ହେଲ୍ଥ ପାଇଁ। ହଁ, ଫ୍ୟୁଚର୍ ପାଇଁ ଆପଣ ନିଶ୍ଚୟ କରିବେ ସେଇଟା। ସେଇଟା ମୋର ଗୋଟେ ମେସେଜ୍ ପୁରା ସୋସାଇଟିକୁ। ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କ ମେଡିଟେସନ୍ ମଧ୍ୟ ସରିଲା, ତ ଲୋକେ କାହିଁକି ସଚେତନ ହେଉନାହାନ୍ତି ଆଉ ୟାର ଆବଶ୍ୟକତା କେତେ ରହୁଛି ମେଡିଟେସନ୍? ଆପଣ ଗୋଟେ ଡକ୍ଟର ହେଇକି ଆପଣ ମେଡିଟେସନ୍କୁ ପ୍ରିଫର୍ କରୁଛନ୍ତି କାହିଁକି? କାହିଁକିନା ଆଜିକାଲି ଯେତେ ପ୍ରକାର ଆପଣଙ୍କର ମେଣ୍ଟାଲ୍ ହେଲ୍ଥ, ଆପଣଙ୍କ ମାଇଣ୍ଡ ଯଦି ଠିକ୍ ନାହିଁ, ଆପଣ ଫିଜିକାଲି ଫିଟ୍ ଥିଲେ ବି ବହୁତ କଥା କରିବାକୁ ଅକ୍ଷମ ରହିବେ। ସେଥିପାଇଁ ମାଇଣ୍ଡର ଫିଟନେସ୍ ପାଇଁ ଆମେ ବା ଗୋଟେ ପରିଧି, ମି ଆଣ୍ଡ ମାଇଣ୍ଡର ପରିଧି ଭିତରୁ ବାହାରିବାକୁ ପଡ଼ିବ। ଆମକୁ ଯେମିତି କୁହାହେଇଛି ତତ୍ତ୍ୱମସୀମାନେ ଆପଣଙ୍କ ଭିତରେ ଯେଉଁ ପରମ ବ୍ରହ୍ମନ ଅଛନ୍ତି, ମୋ ଭିତରେ ବି ସେହି ପରମ ବ୍ରହ୍ମନ ଅଛନ୍ତି, ସେହି ସ୍ପିରିଚୁଆଲ୍ କନେକ୍ଟଟା ଆଜିକାଲି ସୋସାଇଟିରେ କିଛି ଘରେ ଥିବ, କିନ୍ତୁ ସେଇଟା ଧୀରେ ଧୀରେ ପିଲାମାନଙ୍କ ଭିତରୁ ପଳେଇ ଯାଉଛୁ, ୟଙ୍ଗଷ୍ଟର୍ସମାନଙ୍କ ଭିତରେ ସେଇଟା ଦେଖିବାକୁ ମିଳୁନି। ଇଭିନ୍ ପ୍ୟାରେଣ୍ଟସ୍ମାନଙ୍କର, କାଲି ମୋ ପାଖକୁ ଜଣେ ପ୍ୟାରେଣ୍ଟସ୍ ଆସିଥିଲେ, ତାଙ୍କର ଇଚ୍ଛା ତାଙ୍କ ଝିଅ ସବୁବେଳେ ଫାଷ୍ଟ ହେଇଆସିଛି, ଏବେ ବି ସେ ଫାଷ୍ଟ ହେବ, ତ ପିଲାର ଡିପ୍ରେସନ୍ ଅଛି କାରଣ ତାକୁ ବହୁତ ପ୍ରେସର୍ ପଡ଼ୁଛି ଫାଷ୍ଟ ହେବା ପାଇଁ, ତା ମଦର୍ ବି ତାକୁ ପ୍ରେସରାଇଜ୍ କରୁଛନ୍ତି। ତ ତାକୁ ମୁଁ ଏହା ବୁଝେଇଲି ପିଲାକୁ ଯେ ଗିଭ୍ ଅଦର୍ ଚାନ୍ସ ଟୁ ବିକମ୍ ଫାଷ୍ଟ, ଆଉ ଅନ୍ୟ ଜଣେ ଫାଷ୍ଟ ହେବାରେ ଯେଉଁ ଆନନ୍ଦ, ତୋର ଗୋଟେ ସାଙ୍ଗ ଫାଷ୍ଟ ହେବାରେ ଯେଉଁ ଆନନ୍ଦ, ସେଇ ଆନନ୍ଦଟାକୁ, ସେଇ ଆନନ୍ଦ ନିଜେ ଫାଷ୍ଟ ହେବାର ଆନନ୍ଦଠୁ ଅଧିକା ହେବା ଉଚିତ ମି ଆଣ୍ଡ ମାଇଣ୍ଡ ଭିତରୁ, ସେଇଟା ହେଉଛି ସ୍ପିରିଚୁଆଲ୍ କନେକ୍ଟ। ଆଉ ଯେଉଁ ପିଲାମାନଙ୍କର ଏଇସବୁ ବହୁତ ଆସ୍ପିରେସନ୍ ରହୁଛି ଲାଇଫ୍ରେ, ଯେଉଁଟା ସମସ୍ତଙ୍କ ପାଇଁ ସବୁ ଜିନିଷ ନୁହେଁ, ଯେଉଁଟା ଭଗବାନ ତୁମକୁ ଦେଇଛନ୍ତି, ଯେତିକି ଦେଇଛନ୍ତି ସେଥିରେ ଆନନ୍ଦ, ଯେଉଁଟା ଦେଇଛନ୍ତି ତା ପାଇଁ ଖୁସି ହେବା ନିହାତି ଦରକାର। ମେଣ୍ଟାଲ୍ ପିସ୍ ଏଇଟା ମଧ୍ୟ ଆପଣଙ୍କୁ ହେଲ୍ଥକୁ ଭଲ ରଖିବାରେ ହେଲ୍ପ କରେ, କାରଣ ମେଡିସିନ୍ ତ ଅଛି କିନ୍ତୁ ମେଡିସିନ୍ କାମ ସେବେ କରିବେ ଯେତେବେଳେ ଆପଣ ମେଣ୍ଟାଲି ରିଲାକ୍ସ ରହିବେ, ମେଣ୍ଟାଲି ରିଲାକ୍ସ ରହିବେ, ଆଙ୍ଗଜାଇଟି ରହିବନି, ପାଲ୍ପିଟେସନ୍ ଆପଣଙ୍କର ହେଉଛି, ସ୍ଟ୍ରେସ୍ ଡିଜର୍ଡର୍ ବାହାରୁଛି, ପିଲାଙ୍କ ଡିପ୍ରେସନ୍, ସୁଇସାଇଡାଲ୍ ଟେଣ୍ଡେନ୍ସି ବହୁତ କେସେସ୍ ଦେଖିବାକୁ ମିଳୁଛି, ଆଲକୋହଲିଜିମ୍ ଟୁୱାର୍ଡସ୍ ଡ୍ରଗ୍ସ, ମାନେ ସେମାନେ ଏସ୍କେପ୍, ଅଲ୍ ଦିଜ୍ ଆର୍ ଏସ୍କେପ୍। ଆପଣଙ୍କର ଆଲକୋହଲିଜିମ୍ ପିଲା କ'ଣ ଟିକେ ଭଲ ଲାଗିବ, ଡ୍ରଗ୍ସ କାହିଁକି, କ'ଣ ଗୋଟେ ଆଇ ୱିଲ୍ ଏସ୍କେପ୍ ଫ୍ରମ୍ ଦିସ୍ ମୁଡ୍, କାରଣ କୁହାହେଉଛି ଯେଉଁ ଏଣ୍ଡୋଜିନସ୍ ଡିପ୍ରେସନ୍, ଏଣ୍ଡୋଜିନସ୍ ଡିପ୍ରେସନ୍ ବୋଲି ଯେଉଁ କୁହାହେଉଛି ଆପଣଙ୍କର ବ୍ରେନ୍ରେ ଯେଉଁ ଅଛି ନ୍ୟୁରୋ ଟ୍ରାନ୍ସମିଟର୍, ସେଗୁଡ଼ାର ଚେଞ୍ଜେସ୍ ହେଲେ ଆପଣଙ୍କ ଡିପ୍ରେସନ୍ ହେଉଛି ବା ମେଣ୍ଟାଲ୍ ଡିଜର୍ଡର୍ସ ହେଉଛି, ତ ସେଥିପାଇଁ ସେଇଥିରୁ ବାହାରିବା ପାଇଁ ଆପଣଙ୍କର ଡ୍ରଗ୍ ଆଡିକ୍ସନ୍ସ ହେଉଛି, ଆଲକୋହଲିଜିମ୍କୁ ପିଲା ଯାଉଛନ୍ତି, ତ ସେଇଗୁଡ଼ା ନ ହେବା ପାଇଁ ଆପଣଙ୍କର ଗୋଟେ ମାଇଣ୍ଡକୁ କଣ୍ଟ୍ରୋଲ, ହଁ, ସ୍ପିରିଚୁଆଲିଜିମ୍ ଦରକାର, ପ୍ରାଣାୟାମ ଆପଣଙ୍କର କରିବା ଦରକାର। ପ୍ରାଣାୟାମର ବହୁତ ଇଫେକ୍ଟ ରହିଛି ଯୋଗ ଆଣ୍ଡ ପ୍ରାଣାୟାମର, ଯୋଗ ଖାଲି ଫିଜିକାଲି ପାଇଁ ନୁହେଁ, ମେଣ୍ଟାଲ୍ ୱେଲ୍ବିଙ୍ଗ ପାଇଁ ବି ଯୋଗା କରାହେଉଛି ବା ପ୍ରାଣାୟାମ। ଆପଣ ଗୋଟେ ଡକ୍ଟର ହିସାବରେ ଆପଣ ମଧ୍ୟ ସମସ୍ତଙ୍କୁ ଏଇ ଜିନିଷଟା ପ୍ରିଫର୍ କରି, ମାନେ ସମସ୍ତଙ୍କୁ କହିବେ କରନ୍ତୁ? ହଁ, ନିଶ୍ଚୟ। ଆମର ଆପଣ ଦେଖିବେ ନ୍ୟାସନାଲ୍ ମେଡ଼ିକାଲ କମିଶନ ଆମର ଯେଉଁଟା ମେଡ଼ିକାଲ ଏଜୁକେସନ୍କୁ କଣ୍ଟ୍ରୋଲ କରୁଛି ବର୍ତ୍ତମାନ, ସେଇଥିରେ ବି ଆମର କୁହାହେଇଛି ଯେ ପିଲାମାନଙ୍କ ପାଇଁ ମାଣ୍ଡାଟୋରୀ ଏତିକି ଆୱାର୍ସର ଯୋଗା ପ୍ରାଣାୟାମ ଆଉ ମେଡିଟେସନ୍ ରହିବ। ମାନେ ଡକ୍ଟର୍ସ ମାନଙ୍କୁ ଯଦି କୁହାହେଇଛି ତାହେଲେ ତ ଇନ୍ ଜେନେରାଲ ଯଦି କହିବା ଲେମ୍ୟାନ୍ ମାନେ ମଧ୍ୟ ଆକୁ ଆଡପ୍ଟ କରିବା ଦରକାର, ଯେଉଁଟାକି ଆମର ଇଣ୍ଡିଆନ୍ କଲଚର୍ରେ ଥିଲା, ଥିଲା ଆମର ଘରେ ଘରେ ଥିଲା, ଆମେ ସେଇଟାକୁ କେଉଁଠି ଗୋଟେ ଭୁଲି ଯାଇଛେ, ଯେଉଁଟାକୁ ଏବେ ବର୍ତ୍ତମାନର ସରକାର ସେଇଟାକୁ ପୁଣି ଆଉଥରେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଚେଷ୍ଟା କରୁଛି। ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଅଛି, ସ୍କୁଲ୍ମାନଙ୍କରେ ଅଛି, କଲେଜ୍ମାନଙ୍କରେ ଅଛି,
ଯେଉଁଟା ମୁଁ ଭାବୁଛି ସେଇଟା ଆଗାମୀ ଦିନରେ ସେଇଟା ଏଇ ସବୁ ଜିନିଷ କରିଲେ ମ୍ୟାଡ଼ାମ୍ କହିପାରିବା କି ଗୋଟେ ଲୋକର ଯେଉଁ ଇମ୍ୟୁନିଟି ପାୱାର ହେଉଛି ବା ଯେଉଁ ସାଟିସ୍ଫାକ୍ସନ୍ ରହୁଛି ଏଇସବୁ ଜିନିଷ ହେଲେ ଅଟୋମେଟିକଲି ସେମାନେ ରୋଗରୁ ଦୂରକୁ ରହୁ ନିଶ୍ଚିତ ଆମର ଯେଉଁଟା କ'ଣ ଆମେ ତ କେତେ ଗୁଡ଼େ କଣ୍ଟ୍ରୋଲେବୁଲ୍ ଫ୍ୟାକ୍ଟର୍ସ ଅଛି କେଉଁଟା ଅନକଣ୍ଟ୍ରୋଲେବୁଲ୍ ଫ୍ୟାକ୍ଟର୍ ଆମେ କେଉଁଟାକୁ ଟାର୍ଗେଟ୍ କରିବା ଯେଉଁଟାକୁ ଆମ ହାତରେ ଅଛି ବା ଯେଉଁଟାକୁ ଆମେ କଣ୍ଟ୍ରୋଲ୍ କରିପାରିବା ସେଇ ଫ୍ୟାକ୍ଟର୍ ଗୁଡ଼ାକ ଆମେ ଟାର୍ଗେଟ୍ ହ୍ୟାବିଟ୍ କଣ୍ଟ୍ରୋଲ୍ କରିପାରିବା ଲାଇଫ୍ ଷ୍ଟାଇଲ୍ କଣ୍ଟ୍ରୋଲ୍ କରିପାରିବା ସ୍ପିରିଚୁଆଲିଜମ୍ ଆପଣ ଡେଭଲପ୍ କରିପାରିବା ନିଜ ଭିତରେ କନେକ୍ଟିଭିଟି ଦରକାର ଅଛି ତ ଏଇଟା ହେଲେ ଅଟୋମେଟିକଲି ଆମେ କହିବା ଯେ ବର୍ତ୍ତମାନ ଯେଉଁ ପ୍ରକାର ଡିଜିଜେସ୍ ବଢ଼ୁଛି ତାକୁ ଆମେ ଆଟଲିଷ୍ଟ କିଛି ଲେଭେଲ୍ରେ ଆମେ କଣ୍ଟ୍ରୋଲ୍ କରିପାରିବା ମ୍ୟାଡ଼ାମ୍ ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ କରୋନା ପରେ ରୋଗ ଆଉ ରୋଗୀ ସେବା ନେଇକି କିଛି ପରିବର୍ତ୍ତନ ହେଇଛି କି ହଁ ନିଶ୍ଚିତ କରୋନା ସମୟରେ ଆମେ ଯେହେତୁ ସମସ୍ତେ ଘର ଭିତରେ ରହିଲେ ଆମର ସବୁ ପ୍ରକାର ରୋଗୀ ସେବାଠୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର କାର୍ଯ୍ୟ ସବୁ ଡିଜିଟାଲାଇଜ୍ ହେଇଯାଇଛି ସୋ ସେଇ ସମୟରେ ବାଧ୍ୟ ହୋଇକି ଆମେ ଡିଜିଟାଲ ୱେରେ ସ୍କୁଲରେ ବି ପଢ଼ା ହେଲା ଇଭିନ୍ ମେଡ଼ିକାଲ କଲେଜରେ ବି ଆମେ ଡିଜିଟାଲ ୱେରେ ଭର୍ଚୁଆଲ କ୍ଲାସେସ୍ରେ କରାହେଲା ସୋ ଆଉ ସେଇଟା ଆମେ ଆଗରୁ ଯେଉଁଟା ଭାବୁଥିଲୁ ସେଇଟା ଇଫେକ୍ଟିଭ୍ ନୁହେଁ କିନ୍ତୁ ସେଇଟା କଲାପରେ ବି ଜଣାପଡ଼ିଲା ତା'ର କେତେ ଗୁଡ଼େ ଭଲ ପଜିଟିଭ୍ ଡାଇରେକ୍ସନ୍ ବି ଅଛି ବା ପଜିଟିଭ୍ ଇମ୍ପାକ୍ଟ ବି ଅଛି ତା'ର ଫ୍ଲେକ୍ସିବିଲିଟି ବି ରହୁଛି ସୋ ସେଥିପାଇଁ ଆଉ କେତେ ଗୁଡ଼ିଏ ଜିନିଷ ଯେଉଁଟା ଆମେ କରିପାରୁନଥିଲେ ଫିଜିକାଲ କ୍ଲାସ୍ ପାଇଁ ଆପଣଙ୍କର ରୁମ୍ ଦରକାର ସେତିକି ସ୍ପେସ୍ ଦରକାର କିନ୍ତୁ ଯଦି ସେତିକି ସ୍ପେସ୍ ନାହିଁ ଆମେ ଭର୍ଚୁଆଲ୍ ଯେଉଁ ପିଲାଟି ଯେଉଁଟା ବର୍ତ୍ତମାନ ତା'ର ଦେହ ଭଲ ନାହିଁ ଘରେ ବି ଥାଇକି ସେ କ୍ଲାସ୍କୁ ଆଟେଣ୍ଡ କରିପାରୁଛି ସୋ କିଛି ପରସେଣ୍ଟ ମୁଁ କହିବିନି ଯେ ପୁରା ଭାବରେ ଆମେ ଭର୍ଚୁଆଲ୍ କଲେ ସେଇଟା ଇଫେକ୍ଟିଭ୍ ହେବ ବୋଲି କିନ୍ତୁ କିଛି ପର୍ସନ୍ ଆମେ ଭର୍ଚୁଆଲ୍ କ୍ଲାସ୍ ରଖିପାରିବା ଭର୍ଚୁଆଲ୍ ଟ୍ରେନିଂ ପ୍ରୋଗ୍ରାମ୍ ରଖିପାରିବା ଆଉ କିଛି ପର୍ସନ୍ ଆମେ ଡାଇରେକ୍ଟ କଣ୍ଟାକ୍ଟ ସେସନ୍ ରଖିବା ଆଜିକାଲି ବହୁତ ଗୁଡ଼ିଏ ଛୋଟ ଏଜୁକେସନ୍ ଆମେ ଏବେ ଆଡ଼ଭାନ୍ସ ମେଡ଼ିକାଲ ଏଜୁକେସନ୍ ରହିଛି ସେଥିରେ ଦୁଇଟା କଣ୍ଟାକ୍ଟ ସେସନ୍ ରହିଛି ଆଉ ବାକି ତକ ଆମେ ଭର୍ଚୁଆଲି ଆମେ ଡିସ୍କସନ୍ କରୁଛୁ ଭର୍ଚୁଆଲ୍ ପ୍ଲାଟଫର୍ମ ଡାକ୍ତରୀ କ୍ଷେତ୍ରରେ ମଧ୍ୟ ଏହାର ପରିବର୍ତ୍ତନ ଆପଣ ଦେଖିବାକୁ ନିଶ୍ଚିତ ଆମେ ଏବେ ଗୋଟେ କନସେପ୍ଟ ଆସିଛି ଆପଣ ଜାଣିବେ ଫ୍ଲିପ୍ କ୍ଲାସରୁମ୍ ବୋଲି ଆମେ କହୁଛେ ଆମେ ପିଲାଙ୍କୁ ସେଇଟା ଆମେ ଏପର୍ଯ୍ୟନ୍ତ ପୁରା ଆଡପ୍ଟ କରିପାରୁନେ ସବୁ ମେଡ଼ିକାଲ କଲେଜ କରିପାରୁନାହାନ୍ତି କିନ୍ତୁ ଆମେ ଏବେ ସେଇଟା ପ୍ଲାନ୍ କରୁଛୁ କରିବା ପାଇଁ ଫ୍ଲିପ୍ କ୍ଲାସରୁମ୍ରେ ଆପଣ ପିଲାଙ୍କୁ ଦେଇଦେଲେ ରିସୋର୍ସ ମେଟେରିଆଲ୍ ତୁମେମାନେ ପଢ଼ିକି ଆସ ତୁମର କ'ଣ ଡାଉଟ୍ ହେଉଛି କ୍ଲାସ୍ରେ ଡାଉଟ୍ କ୍ଲିୟରିଂ ସେସନ୍ ରହିବ ଯେଉଁଥିରେ ଗୋଟେ ପିଲା ଅନ୍ୟ ଜଣଙ୍କର ବି କେତେ ଡାଉଟ୍ ତା ଦେହରୁ ଶିଖିଯିବ ନିଜେ ପଢ଼ିକି ଆସିଥିବ ତା'ପରେ ଆଉ ଗୋଟେ ପିଲା କିଛି ଡାଉଟ୍ ପଚାରିଲା ସେଥିରେ ଡାଉଟ୍ କ୍ଲିୟର୍ ହେଇଗଲା ତ ଆମେ ଡାଇରେକ୍ଟ ପିଲାଙ୍କୁ କ୍ଲାସ୍ରେ ନ ପଢ଼େଇକି ଆମେ ଆଗ ତାଙ୍କୁ ରିସୋର୍ସ ଦେଇଛୁ ତା'ପରେ ଡିସ୍କସନ୍ ତାକୁ ଫ୍ଲିପ୍ କ୍ଲାସରୁମ୍ କୁହାହେଉଛି ତ ସେଇଗୁଡ଼ା ବି ଗୋଟେ ବଢ଼ିଆ ମେଥଡ୍ ଆମର କୋଭିଡ୍ ପରେ ଏଇସବୁ ଜିନିଷର ଏଜୁକେସନ୍ ସିଷ୍ଟମ୍ରେ ମଧ୍ୟ କିଛି ଚେଞ୍ଜେସ୍ ଆସିଛି ମ୍ୟାଡ଼ାମ୍ ଏଠି ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ସରକାର ସବୁବେଳେ ବର୍ତ୍ତମାନ ଆମେ ଦେଖିବା ଯଦି ଆମ ସରକାରଙ୍କ ଗୋଟେ ଟାର୍ଗେଟ୍ ରହିଛି 3A ଉପରେ ହେଲ୍ଥ ସେକ୍ଟରରେ 3A ଅଧିକ ଗୁରୁତ୍ୱ ଦିଆଯାଉଛି ଆଫୋର୍ଡେବିଲିଟି ଆକ୍ସେସିବିଲିଟି ଆଉ ଯଦି କହିବା ଆପଣଙ୍କର ରହୁଛି ଆଭେଲେବିଲିଟି ତ ୟାକୁ ଆପଣ କେମିତି ଦେଖୁଛନ୍ତି ଏଇ ତିନିଟା ଉପରେ ସରକାର ଏବେ ନିଶ୍ଚିତ ଭାବରେ ବହୁତ ବେଶୀ ଇଣ୍ଟରେଷ୍ଟ ନେଇଛନ୍ତି ଆପଣ ଦେଖନ୍ତୁ ପ୍ରଥମେ ତିନିଟା ମେଡ଼ିକାଲ କଲେଜ ଥିଲା ବରହମପୁର ବୁର୍ଲା ଆଉ କଟକ 60 ବର୍ଷ ଧରି କୌଣସି ମେଡ଼ିକାଲ କଲେଜ ନଥିଲା ତା'ପରେ ହାଇଟେକ୍ ମେଡ଼ିକାଲ କଲେଜ ଆସିଲା ତା'ପରେ ଆମର IMS ଏଣ୍ଡ ହୋମ୍ ହସ୍ପିଟାଲ ଆସିଲା ତା'ପରେ ଏବେ ସରକାର ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଆମର ନିହାତି ଭାବରେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ରହିବା ଦରକାର ଯେଉଁଥିରେ ସବୁ ପ୍ରକାର ସ୍ପେଶାଲିଟି ରହିବେ ସୋ ସେଇଟା ନିଶ୍ଚୟ ଆଭେଲେବୁଲ କରାହେଉଛି ଆକ୍ସେସିବୁଲ ବି କରାହେଉଛି ଆଣ୍ଡ ଆଫୋର୍ଡେବିଲିଟି ଏବେ ସରକାର ଆମକୁ ଦେଇଛନ୍ତି BSKY ଆମର ଓଡ଼ିଶାରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ଆୟୁଷ୍ମାନ ଭାରତ କରାହେଇଛି ସେଥିରେ ଡେଫିନେଟଲି ପେସେଣ୍ଟ ମାନେ ବେନିଫିଟ୍ ପାଉଛନ୍ତି ଆଉ ସେଇଟା ଡେରିରେ ହେଉ ପଛେ କିନ୍ତୁ ସରକାର ଏବେ ଜାଗିଛନ୍ତି ଆଉ ସେଇ ଦିଗରେ ଡାଇରେକ୍ସନରେ ଆମେ କାମ କରୁଛେ ସେଥିରେ ଆମର IMS ହୋମ୍ ହସ୍ପିଟାଲ ବି ବହୁତ ଭାଗ ନେଇଛି ଯେମିତିକି କୋଭିଡ୍ ସମୟରେ ସମସ୍ତେ ଜାଣିଥିବେ IMS ଏଣ୍ଡ ହୋମ୍ ହସ୍ପିଟାଲ ସମସ୍ତଙ୍କ ଫୋରଫ୍ରଣ୍ଟରେ ରହିକି ବହୁତ ରୋଗୀଙ୍କୁ ସେବା ଦେଇଛି କୋଭିଡ୍ ରୋଗୀଙ୍କୁ ଯେଉଁଥିପାଇଁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଆମ ଉପରେ ତାଙ୍କର ଏତେ ବିଶ୍ୱାସ ସେମାନେ ଗଭର୍ଣ୍ଣମେଣ୍ଟ ଆମକୁ କହୁଛନ୍ତି ଯେ ଆପଣଙ୍କର ଯଦି ନ୍ୟୁରୋସର୍ଜରୀ ବେଡ୍ ନାହିଁ ଆପଣ ମେଡ଼ିସିନ୍ ୱାର୍ଡ଼ରେ ପଛେ ରଖନ୍ତୁ ଆପଣ ଅନ୍ୟ କୋଭିଡ୍ ହସ୍ପିଟାଲକୁ ଛାଡ଼ନ୍ତୁନି ଗଭର୍ଣ୍ଣମେଣ୍ଟର ଆମ ଉପରେ ଏତିକି ବିଶ୍ୱାସ ରହିଛି କାରଣ ଆମର ଫାକଲ୍ଟି ମାନେ ଆମର ଡାକ୍ତରମାନେ ଏତିକି ସେବା ଦେଇଛନ୍ତି ତ ସେଇଟା ଆଭେଲେବୁଲ କରିଛନ୍ତି 3A ଆବଶ୍ୟକତା ନିହାତି ଭାବେ ରହିଛି ନିଶ୍ଚିତ ହସ୍ପିଟାଲର ତ ସେ ତା ଉପରେ ଆମେ ମୁଁ ଗୋଟେ ନିଜେ କାମ କରୁଛି ଆମର ଯେମିତି ଆପଣ କହିବେ ଏବେ ଟ୍ରମା ଆଣ୍ଡ ଇମର୍ଜେନ୍ସି ଆମର ଏବେ ବି ଓଡ଼ିଶାରେ ସେତେ ଭଲ ଭାବରେ ଚାଲିନାହିଁ ଟ୍ରମା କମ୍ପ୍ଲିଟଲି ଟ୍ରମା ହସ୍ପିଟାଲ ବା ଇମର୍ଜେନ୍ସି ଟ୍ରମା ଇମର୍ଜେନ୍ସି ହସ୍ପିଟାଲ ଆମର ଏପର୍ଯ୍ୟନ୍ତ ହେଇନାହିଁ ତ ସେଇ ଉପରେ ଆମେ ଗୋଟେ ଏମ୍ସ ଭୁବନେଶ୍ୱର ଗୋଟେ ଷ୍ଟୁଡେଣ୍ଟ ସାଙ୍ଗରେ ହି ଇଜ୍ ଗୋଇଂ ଟୁ ବି ଡକ୍ଟର ନାଓ ତା ସହିତ ମିଶିକି ଆମେ ଗୋଟେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଆରମ୍ଭ କରୁଛୁ ଓଡ଼ିଶାର ଷ୍ଟାର୍ଟଅପ୍ ଓଡ଼ିଶାରୁ ଆମକୁ ବି ମଧ୍ୟ ଇଏ ମିଳିଛି ଫଣ୍ଡ ମିଳିଛି ଯେଉଁଥିରେ ଆମେ କରିପାରିବା ଆକ୍ସେସିବୁଲ ସାଙ୍ଗେ ସାଙ୍ଗେ କେଉଁ ହସ୍ପିଟାଲରେ ଡାକ୍ତର ଅଛନ୍ତି ଯେଉଁ ସ୍କିଲ୍ ଦରକାର ସେଇ ସ୍କିଲ୍ର ଡାକ୍ତର ସେଇ ସମୟରେ ଅଛନ୍ତି କି ନାହିଁ
ଆଉ ପାଖରେ ନିୟରେଷ୍ଟ କେଉଁ ହସ୍ପିଟାଲରେ ସେଇଟା ସେବା ମିଳିବ, ତାହେଲେ ପେସେଣ୍ଟ ଯାଇକି ଗୋଟେ ଜାଗାରୁ ବୁଲିକି ପୁଣି ଆଉ ଗୋଟେ ଫେରିକି ପୁଣି ସେଠି ଆସିକି ପହଞ୍ଚିଲା ବେଳକୁ ସେ ଡାକ୍ତର ନାହାନ୍ତି, ସେ ପୁଣି ରେଫର କରିଦେଲାଣି ଆଉ ଗୋଟେ ଜାଗାକୁ, ସେଠି ଗଲା ବେଳକୁ ବହୁତ ବେଡ୍ ନାହିଁ, ଏମିତି ହେଉଛି। ତ ତା ଉପରେ ଆମେ ଆପ୍ଲିକେସନ ରିସ୍କ ମଧ୍ୟ ବଢ଼ିଯାଉଛି। ଆମେ ଗୋଟେ ଆପ୍ଲିକେସନ କରିକି ଆମେ ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶା ଉପରେ ଆୟୁଷ୍ମାନ ଭାରତ ସହିତ ସେଟା ଲିଙ୍କ ହେବ, ତା ଉପରେ ବି ଆମେ କାମ ଚଳୁଛୁ। ଆମ ଭଳିଆ ବି ଆହୁରି କେତେ ଜଣ ହୁଏତ କରୁଥିବେ। ତ ତା ଉପରେ ସେ ଆକ୍ସେସିବିଲିଟି ବଢ଼ାଇବା ପାଇଁ, ଆଫୋର୍ଡେବିଲିଟି ଆକ୍ସେସିବିଲିଟି ବଢ଼ାଇବା ପାଇଁ ସେ ଲାଇନ୍ରେ କାମ କରୁଛୁ ଆକ୍ଚୁଆଲି। ତ ଯେଉଁମାନେ ଫରେନ୍ କଣ୍ଟ୍ରିଜ୍ରେ ପାଠ ପଢ଼ୁଛନ୍ତି ସେମାନେ ଇଣ୍ଡିଆରେ ପ୍ରାକ୍ଟିସ୍ କରିପାରିବେ ନାହିଁ, ତ ତାଙ୍କୁ ଇଣ୍ଡିଆରେ ଆଉ ମାନେ ଡକ୍ଟର୍ସ ହେବାର ଫ୍ୟାସିଲିଟି ଏଠି ମିଳିପାରିବ ନାହିଁ। ସେଥିପାଇଁ ଆମର ଯେଉଁ ପିଲାମାନେ ଯାଉଥିଲେ ଯେ ଆମେ ସେଇଠୁ ରଷିଆରୁ ପଢ଼ିକି ପଳେଇ ଆସିବା, ଚାଇନାରେ ସହଜରେ ପଶିଯିବା, ସେଠୁ ପଢ଼ିକି ପଢ଼ାଉଥିଲା ମ୍ୟାଡ଼ାମ ଏଇ ଜିନିଷଟା, ଯେତେବେଳକୁ ପିଲାମାନେ ବାହାରେ ଯାଇକି ପଢ଼ିକି ଆସିକି ଏଠି ପୁଣି ଇଏ କରୁଥିଲେ, ସେମାନଙ୍କର ନଲେଜ୍ ଲେବେଲ, କାରଣ ଆମର ଯେତିକି ଆକ୍ଚୁଆଲି କ୍ଲିନିକାଲ୍ ପେସେଣ୍ଟ ଅଛନ୍ତି, ଆପଣ କ୍ଲିନିକାଲ୍ ପେସେଣ୍ଟର ଯେଉଁ ଜିନିଷ ଶିଖିବେ ଆପଣ ସ୍କିଲ୍ ଲ୍ୟାବ୍ରେ ବା ସିମୁଲେସନ୍ରେ ସେ ଜିନିଷ ଶିଖିପାରିବେ ନାହିଁ। ଆକ୍ଚୁଆଲି ପେସେଣ୍ଟକୁ ଡିଲ୍ କରିବେ, ପେସେଣ୍ଟକୁ ଟଚ୍ କରିବେ, ପେସେଣ୍ଟକୁ ଦେଖିବେ, ଆଉ ସିମୁଲେସନ୍ ଆଉ ସ୍କ୍ରିନ୍ରେ ଶିଖିବେ, ସେ ଭିତରେ ବହୁତ ପାର୍ଥକ୍ୟ ରହିଛି। ଯେଉଁଟା ଏଇଟା ଇଣ୍ଡିଆନ୍ ଏଜୁକେସନ୍ ଆଉ ଫରେନ୍ କଣ୍ଟ୍ରି ଏଜୁକେସନ୍ ଭିତରେ, ତା ସହିତ ଆମର ଯେଉଁଟା ଆୟୁଷ ବୋଲି କହୁଛେ, ଏତେ ଗୁଡ଼େ ଅଲ୍ଟରନେଟିଭ୍ ମେଡିକେସନ୍ ଷ୍ଟ୍ରାଟେଜି ରହିଛି, ପ୍ଲସ୍ ଆମର ଯେଉଁଟା ଆଟକମ୍ ମଡ୍ୟୁଲ୍ ଏବେ କରାହେଇଛି, ଆଟିଚ୍ୟୁଡ୍ କମ୍ୟୁନିକେସନ୍, ଏଇ ଯେଉଁ ମଡ୍ୟୁଲ୍ ଗୁଡ଼ା କରାହେଇଛି, ଏଇଗୁଡ଼ା ସବୁ ହୋଲିଷ୍ଟିକାଲି ଆମର କରିକୁଲମ୍ଟା ଡେଭଲପ୍ କରାହେଇଛି। ଆଉ NMC କ୍ଲେମ୍ କରୁଛି ସେଇଟା ହେଉଛି ସବୁଠୁ ରୋବଷ୍ଟ କରିକୁଲମ୍ ବର୍ତ୍ତମାନ ୱାର୍ଲଡ଼ରେ। ତ ସେଥିରେ ଯିଏ ଏକ୍ସପୋଜର୍ ହେଇନି ସେ ଏଠି ପ୍ରାକ୍ଟିସ୍ କରିପାରିବ ନାହିଁ। କି ଚିକିତ୍ସା କ୍ଷେତ୍ରରେ ଅନେକ କିଛି ନୂଆ ଆବିଷ୍କାର ଆସୁଛି, ସବୁବେଳେ କିଛି ନା କିଛି ନୂଆ ଆବିଷ୍କାର କରାଯାଉଛି, ଚେଞ୍ଜେସ୍ ଆସୁଛି, ଇନୋଭେସନ୍ସ ଚାଲିଛି, ବହୁତ କିଛି ହେଉଛି। ରିସେଣ୍ଟଲି ଆମେ ଜାଣିବାକୁ ଦେଖିବାକୁ ପାଇଛୁ ଯେ ଷ୍ଟେମ୍ ସେଲ୍ ଦ୍ୱାରା ଭ୍ରୂଣ ବା ଏମ୍ବ୍ରିଓ ସୃଷ୍ଟି ହୋଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ସେଇଟା ରିସେଣ୍ଟଲି ଏବେ ନ୍ୟୁଜ୍ରେ ଆସିଛି, BBC ନ୍ୟୁଜ୍ରେ ବି ଆସିଥିଲା, ମୁଁ ନେଚର୍ରେ ବି ତା'ର ଆର୍ଟିକଲ୍ ପବ୍ଲିଶ୍ ହୋଇଛି। ମୁଁ କିନ୍ତୁ ଏଇଟା କହିବି ଯେ ସେଇଟା ଗୋଟେ ନ୍ୟାଚୁରାଲ୍ ଏମ୍ବ୍ରିଓ ନୁହେଁ କି ଗୋଟେ ଆର୍ଟିଫିସିଆଲ୍ ଏମ୍ବ୍ରିଓ ନୁହେଁ, ସେଇଟା ବର୍ତ୍ତମାନ ଷ୍ଟେଜ୍ ଯେତିକି କହିପାରିବ ସେଇଟା ଗୋଟେ ମଡ଼େଲ। ଆଗେ ଯାଇକି ସେଇଟା କ'ଣ ଡେଭଲପମେଣ୍ଟ ହେବ ଆମେ କହିପାରିବାନି, କିନ୍ତୁ ଏଟ୍ ଦିସ୍ ପଏଣ୍ଟ ଅଫ୍ ଟାଇମ୍ ମୁଁ କହିବି ସେଇଟା ଗୋଟେ ଖାଲି ଗୋଟେ ମଡ଼େଲ, ଏମ୍ବ୍ରିଓର ମଡ଼େଲ, ସେଇଟା ଗୋଟେ ନ୍ୟାଚୁରାଲ୍ ଏମ୍ବ୍ରିଓ ନୁହେଁ କି ଗୋଟେ ଆର୍ଟିଫିସିଆଲ୍ ଏମ୍ବ୍ରିଓ କ୍ରିଏଟ୍ ବି କରାହେଇନି, ତା ସହିତ ଜଷ୍ଟ ଗୋଟେ ମଡ଼େଲ। କେତେ ଗୁଡ଼େ ବହୁତ ଅଳ୍ପ କିଛି ସିମିଲାରିଟି ରହିଛି ଯେଉଁଟା ଆଗେ କହିବ, ଆଗର ଆଗକୁ ଅଛି ରିସର୍ଚ୍ଚ ଅଛି ଡେଭଲପମେଣ୍ଟ କ'ଣ ହେବ ଆମେ ଜାଣିପାରିବା। କିନ୍ତୁ ଜାଣିବାକୁ ଚାହିଁବି ବିଙ୍ଗ୍ ଅ ଡକ୍ଟର, ତା ସହିତ ଆପଣ ମଧ୍ୟ ଜଣେ ମହିଳା, ଏଇଭଳିଆ ଜିନିଷ ସାଇନ୍ସର ଏତେ ଡେଭଲପ୍, ଖାସ କରି ଏଇଭଳିଆ ଜିନିଷ ସମାଜରେ ୟା ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି? ତା'ର କିଛି ବେନିଫିଟ୍ ରହିଛି, ଯେମିତି ସେ ଆର୍ଟିକଲ୍ ମୁଁ ଜଷ୍ଟ ପଢ଼ୁଥିଲି, ବେନିଫିଟ୍ କ'ଣ ହେବ ନା, ଆମେ ଯଦି ଗୋଟେ ଆର୍ଟିଫିସିଆଲି କ୍ରିଏଟ୍ କରିବା ତା ଉପରେ ଡ୍ରଗ୍ର ଇମ୍ପାକ୍ଟ ମାଟର୍ନାଲ୍ ହେଲ୍ଥ ଉପରେ କ'ଣ ହେଉଛି, ଏମ୍ବ୍ରିଓ ଉପରେ ବା ବେବି ଉପରେ ଇନ୍ସାଇଡ୍ ରୁମ୍ରେ ଥିଲାବେଳେ ମେଡ଼ିକେସନ୍ର କ'ଣ ଇମ୍ପାକ୍ଟ ହେଉଛି, ସେଇଟା ଗୋଟେ ଷ୍ଟଡି ମଡ଼େଲ୍ ପାଇଁ ସେଇଟା ଠିକ୍ ଅଛି। କିନ୍ତୁ ସାମାଜିକ କ୍ଷେତ୍ରରେ ବୋଧେ ମୋ ହିସାବରେ ସେଇଟା ବହୁତ ଡିଫିକଲ୍ଟି ଆଣିବ, କାରଣ ବହୁତ ଜଣ ମା ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କର ପ୍ରେଗନାନ୍ସି ହେବା, ଆପଣ 9 ମାସ ପିଲାକୁ ପେଟରେ ଧରିବା, ଆପଣ ତା ସହିତ ରିଲେଟ୍ କରିବା, ତା ପାଇଁ ଭାଲ୍ୟୁ ଦେବା, ସେଇ ଯେଉଁ ମାତୃତ୍ୱ ସେଇଟା ବୋଧେ ଏଥିରେ, ବା ପିତୃତ୍ୱ, ମାତୃତ୍ୱ ହଉ କି ପିତୃତ୍ୱ, ବାପା ବି ଦେଖୁଛି ପିଲାଟି ତା'ର ଏମିତି ମା' ପେଟରେ ବଢ଼ୁଛି, ତା ରିଲେଟ୍ କନେକ୍ଟିଭିଟି ଯେଉଁଟା ହ୍ୟୁମାନ୍ କନେକ୍ଟିଭିଟି, ଆମେ ସେ ହ୍ୟୁମାନନେସ୍ ଆଉ ହ୍ୟୁମାନ୍ କନେକ୍ଟିଭିଟି ସେଥିରେ ତ କେବେ ବି ଆସିବ ନାହିଁ, ମୁଁ ତ ଏତିକି ସିଓର। କିନ୍ତୁ ସବୁଠାରୁ ଭଲ ଜିନିଷ ହେଉଛି ନିଜକୁ ସୁସ୍ଥ ରଖିବା ପାଇଁ ହେଲ୍ଦି ଫୁଡ୍ ନିଅନ୍ତୁ, ଲାଇଫ୍ଷ୍ଟାଇଲ୍କୁ ମେଣ୍ଟେନ୍ କରନ୍ତୁ, ଯେମିତି ଆମର ପୂର୍ବରୁ ଥିଲା ଅର୍ଲି ଟୁ ବେଡ୍, ଅର୍ଲି ଟୁ ରାଇଜ୍, ମାନେ ଜଲ୍ଦି ଶୁଅନ୍ତୁ, ଜଲ୍ଦି ଉଠନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆପଣ ସମସ୍ତଙ୍କୁ ସାହାଯ୍ୟ କରିପାରିବେ, ନିଜେ ସୁସ୍ଥ ରହିଲେ ନିଜକୁ ସାହାଯ୍ୟ କରିବେ, ଆଉ ସମାଜରେ ଗୋଟେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ସମସ୍ତଙ୍କୁ ସାହାଯ୍ୟ କରିପାରିବେ, ନିଜେ ସୁସ୍ଥ ରହିବା ଦରକାର। ତ ଏଥିପାଇଁ ଡିସିପ୍ଲିନ୍ ଲାଇଫ୍କୁ ଆକ୍ସେପ୍ଟ କରିବା ଦରକାର ଅଛି, ଏବେକାର ଯେଉଁ ଲାଇଫ୍ଷ୍ଟାଇଲ୍ ଅଛି ୟାକୁ ଚେଞ୍ଜ କରନ୍ତୁ, ବିଶେଷ କରି ମାଆମାନଙ୍କୁ କୁହାଯାଉଛି, ମାଆମାନଙ୍କୁ ସମସ୍ତଙ୍କୁ। ଆମର ୟୁଥ ଆଇକନ୍ ବିବେକାନନ୍ଦ କହିଛନ୍ତି ଯେ ମଡ଼ରେସନ୍ ଇନ୍ ଏଭ୍ରିଥିଙ୍ଗ, ସବୁ ଜିନିଷ ମଡ଼ରେଟ୍ ଭାବରେ ନେବେ। ଥ୍ୟାଙ୍କ ୟୁ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯେମିତି କହିଲେ କି ବର୍ତ୍ତମାନ ସମାଜରେ ଯେଉଁ ପ୍ରକାରର ରୋଗ ବଢ଼ୁଛି ୟାର ଅଧିକାଂଶ କାରଣ ହେଉଛି ବର୍ତ୍ତମାନର ଚେଞ୍ଜିଂ ଲାଇଫ୍ଷ୍ଟାଇଲ୍, ଆଉ ଯେଉଁ ପ୍ରକାର ଖାଦ୍ୟ ଆମେ ଖାଉଛୁ ଏହା ହେଉଛି ମୁଖ୍ୟ କାରଣ, ୟା ଦେହରେ ବଦଲାବ ଆଣିବା ଦରକାର ଅଛି, ପୁଣି ଗୋଟେ ଡିସିପ୍ଲିନ୍ ଲାଇଫ୍ର ଆବଶ୍ୟକତା ରହିଛି। ଏଇ ଜିନିଷଟା ଗ୍ରହଣ କଲେ ଧୀରେ ଧୀରେ ଯେଉଁ ପ୍ରକାରର ରୋଗ ବଢ଼ୁଛି ତା ଦେହରୁ ଆପଣଙ୍କ ନିଜ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ, ଇମ୍ୟୁନିଟି ବଢ଼ିବ ଏବଂ ଆପଣ ନିଜେ ସୁସ୍ଥ ରହିପାରିବେ। ସେଥିପାଇଁ ହେଲ୍ଦି ଫୁଡ୍, ହେଲ୍ଦି ଲାଇଫ୍ଷ୍ଟାଇଲ୍କୁ ଗ୍ରହଣ କରିବା ଆବଶ୍ୟକତା ରହିଛି। ଥ୍ୟାଙ୍କ ୟୁ।